ଜୟ ଜଗନ୍ନାଥ ପିଲାମାନେ। ପ୍ଲସ୍ 2 ରେଜଲ୍ଟ 2026ରେ, 2026ରେ ତ୍ରୁଟିପୂର୍ଣ୍ଣ ମୂଲ୍ୟାଙ୍କ କ'ଣ ହେବ? ଯେଉଁ ତ୍ରୁଟି ହେଇଛି, ଯେଉଁ 80ରୁ ମାନେ 100 ମାର୍କର ଏକ୍ଜାମ୍ ହେଇଛି, 102 ମାର୍କ ଯେଉଁ ଦେଇଛନ୍ତି, 100ରୁ 102 ମାର୍କ ଯେଉଁ ଦେଇଛନ୍ତି, କ'ଣ ହେବ ସେଇଟା? ଆଉ ଥରେ ସେ ଛୁଆ ଏକ୍ଜାମ୍ ଦେବ ନା କ'ଣ ହେବ? ସେ ଛୁଆ ଆଉ ଥରେ ଏକ୍ଜାମ୍ ଦେବ, ନହେଲେ ରିଚେକିଂ ସେ କରିବ। ରିଚେକିଂ ନହେଲେ ରିଆଡ଼ିସନ୍ କରିବ। ସେ ଫଟୋଟି କ'ଣ ମୋତେ, ମୁଁ ସେ ଫଟୋଟି ଦେଖେଇବି, ପ୍ରୁଫ୍ ବି ଦେଖେଇବି। ଯେଉଁ 100ରୁ 102 ମାର୍କ ଦେଇଛନ୍ତି, ପୁଣି ଥରେ ଆସିବ ତା'ର ରେଜଲ୍ଟ। ଆଉ ରେଜଲ୍ଟ ଆସି ତ ଗଲେ ସେ ରିଚେକିଂ କିମ୍ବା ରିଏଡ଼ିସନ୍ କଲା ପରେ ଯାଇକି ତାକୁ ଦେବେ। ନହେଲେ CHSE board ଇଏ କରିବ, କଲା ପରେ ଯାଇକି ତାକୁ +2 ରେଜଲ୍ଟ ହିଁ ତା'ର ଦେଖାଯିବ। ତ୍ରୁଟି ହେଇଛି ଯେଉଁ ତା'ର କ'ଣ, CHSEରେ ଯେଉଁ ଟିଚର୍ ମାନେ ଅଛନ୍ତି, ଅବହେଳା କରୁଛନ୍ତି ମାର୍କ ଉପରେ, ମାର୍କ ଉପରେ ମାର୍କ ମନ ଇଚ୍ଛା ଦେଉଛନ୍ତି, ମନ ଇଚ୍ଛା ଦେଉଛନ୍ତି। ଆଉ ମାନେ ଟିକେ ନହେଲେ 100ରୁ 102 ମାର୍କ, ମାନେ ଇଂଲିଶ ପେପର୍ର, ପୁଣି ଇଂଲିଶ ପେପର୍ର 100ରୁ 102 ମାର୍କ ଦେଇଛନ୍ତି, ମାନେ ଫୁଲ୍ ଫୁଲ୍। ଆଉ 2 ମାର୍କ ସେ କେଉଁଠୁ ଆଣିଲା? ଯେଉଁ ଟିଚର୍ଟା ଦେଇଛି, ସେ 2 ମାର୍କ କେଉଁଠୁ ଆଣିଲା? ଚାଲନ୍ତୁ, ପ୍ରୁଫ୍ ଉପରକୁ ଯିବା। ଏଇ ଦେଖନ୍ତୁ, ସେ ପ୍ରୁଫ୍ଟି ଦେଖନ୍ତୁ। ଦେଖନ୍ତୁ, ଏଇଟା ସବଜେକ୍ଟଟି ଦେଖନ୍ତୁ। ଇଂଲିଶରେ ରଖିଛି 82ରୁ, ମାନେ ଇଣ୍ଟରନାଲ୍ 20 ମାର୍କର, 20 ମାର୍କ ଦେଇଛନ୍ତି ଇଣ୍ଟରନାଲ୍ରେ ତାକୁ। 20 ମାର୍କରେ ଦେଇଛନ୍ତି, ମାନେ 82 ରଖିଦେଇଛି। 80 ମାର୍କର ଏକ୍ଜାମ୍ ହେଇଛି, କିନ୍ତୁ 82 ମାର୍କ ରଖିଦେଇଛି ସେ। ମାନେ ଏତେ ବଡ଼ ଇଏ। ଚାଲନ୍ତୁ, ଫୁଲ୍କୁ ଯିବା। 82ରୁ, ମାନେ 82 ପ୍ଲସ୍ 20 କେତେ ହେଲା? 102 ମାର୍କ। କେତେ? 102 ମାର୍କ ଦେଇଛନ୍ତି। ମାନେ ଏଇଟା କ'ଣ? କ'ଣ ଏଇଟା କ'ଣ? ମୋତେ ଖାଲି କହୁନାହାନ୍ତି, କହୁନାହାନ୍ତି କ'ଣ ଏଇଟା? ମାନେ ମାନେ 100ରୁ 102 ମାର୍କ ଦେଇଛନ୍ତି, ମାନେ ପୁରା ତ ଟପର୍ ଛୁଆ ସେ। ମାନେ ଏମିତିଆ ମାର୍କ ଦେଇଛନ୍ତି ଯେ କିଛି CHSE ତା'ର ଗଣ୍ଡଗୋଳ କରିଛି, ଆଉ ନହେଲେ କିଛି ନାହିଁ। ଟିଚର୍ମାନଙ୍କର ଭୁଲ। ଟିଚର୍ମାନଙ୍କୁ ହଟାଇକି, ମୋର ଦାବି ଟିଚର୍ମାନଙ୍କୁ ହଟାଇକି ମାନେ ନୂଆ ଟିଚର୍ ରଖନ୍ତୁ, ଯାହାକି ଦାବି କରନ୍ତୁ ଯେ କିଛି ବି ଭୁଲ ହେବନି। ବୁଝିପାରିଲେ? କିଛି ବି ଭୁଲ ହେବନି। ଆଉ ଥରେ ନହେଲେ ରିଚେକିଂ କରନ୍ତୁ ତା'ର ଖାତାକୁ। ନହେଲେ ଯାହାର ଯାହାର ରିଚେକିଂ ମାନେ କମ୍ ମାର୍କ ଅଛି, ସେ ଯାଆନ୍ତୁ, ରିଚେକିଂ କରନ୍ତୁ। ରିଚେକିଂ କଲା ପରେ ଯାଇକି ତାଙ୍କୁ ମାର୍କ ମିଳିବ। ଯାଆନ୍ତୁ, ରିଚେକିଂ କରନ୍ତୁ। ନହେଲେ ଯଦି ରିଚେକିଂ ନ କରିବେ, ନିଜର ମାର୍କ ହିଁ କମ୍ ଆସିବ। କିଛି ଲାଭ ନାହିଁ। ନିଜର ମାର୍କ ହିଁ କମ୍ ଆସିବ। ନିଜର ମାର୍କ କମ୍ ଆସିଲେ କ'ଣ ହେବ? ବୁଝିପାରିଲେ ତ? ନିଜର ମାର୍କ କମ୍ ଆସିଲେ ନିଜ କଲେଜରେ ଆଡ଼ମିସନ୍ ହେଇପାରୁଥିବେନି, ଇଏ ହେଇପାରୁଥିବେନି, ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଲାଗୁଥିବ। ବୁଝିପାରିଲେ? ନିଜର କହିତେ ଗଲେ ଯାଆନ୍ତୁ, ନିଜେ ନିଜର ସାର୍ଟିଫିକେଟ୍କୁ ଭଲ ଭାବେ ଦେଖନ୍ତୁ, କେଉଁଟା କ'ଣ ଭୁଲ ହେଇଛି। ତାପରେ ରିଚେକିଂ କରନ୍ତୁ, ମୋର କେଉଁଟାର ମାର୍କ ଆସିବା କଥା, କେଉଁଟାର ଆସିନାହିଁ। ଏଇଟା ଉପରେ ନେଇକି କିଛି ଗୋଟେ କରନ୍ତୁ, ନହେଲେ ମାର୍କ ହେବନି। ମାନେ କହିତେ ଗଲେ କଲେଜ ଆଡ଼ମିସନ୍ ନେବନି। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୂତନ ଭାବେ ଚ୍ୟାନେଲ୍ଟି ସେୟାର କରନ୍ତୁ ସାଙ୍ଗମାନଙ୍କ ପାଖକୁ ଆଉ କମେଣ୍ଟ କରନ୍ତୁ। ଯାହା ଯଦି ଭୁଲ ହେଇଛି ଭିଡ଼ିଓରେ, କିଛି କହିବାରେ ଭୁଲ ଅଛି, କମେଣ୍ଟରେ ଜଣାନ୍ତୁ କ'ଣ କହିବା ଦ୍ୱାରା ଠିକ୍ ହେବ। ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ। ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାକି ଆପଣମାନଙ୍କର ବି ରିଚେକିଂ କିପରି ହେବ, ସେଇଭଳିଆ ନିଜେ ଯାଆନ୍ତୁ, ରିଚେକିଂ CHSE ୱେବସାଇଟ୍ରେ ରିଚେକିଂ ଭାବେ ଅପିଲ୍ କରନ୍ତୁ। ଯାଇକି ଅପିଲ୍ କରନ୍ତୁ, ତାପରେ ଯାଇକି CHSEର ଖାତା ତୁମକୁ ଠିକ୍ ଭାବେ ଦିଆଯିବ। ନହେଲେ ମାର୍କ ତୁମକୁ ମିଳିବନି। ମାର୍କ ମିଳିବାକୁ ହେଲେ ରିଚେକିଂ କରିବାକୁ ପଡ଼ିବ। ଯାଆନ୍ତୁ।